କିଟ୍ ବିଶ୍ୱବିଦ୍ୟାଳୟ ଫକୀର ମୋହନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ମୁଖ୍ୟତଃ ତିନିଟି ବିଷୟ ଉପରେ ଫୋକସ୍ ରହିଛି ଟେକ୍ନୋଲୋଜି ଷ୍ଟାର୍ଟଅପ୍କୁ ପ୍ରମୋଟ କରାଯିବ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଜରିଆରେ ଦୁଇ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ମେରାଇନ୍ ରିସୋର୍ସ ସେଣ୍ଟର ପ୍ରତିଷ୍ଠା କରିବେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ଗବେଷଣା କାର୍ଯ୍ୟ କରିବେ କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ କିଟ୍ର ପ୍ରୋ ଭାଇସ୍ ଚାନ୍ସେଲର ଡକ୍ଟର ସସ୍ମିତା ସାମନ୍ତ ଏବଂ ଫକୀର ମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀନବନ୍ଧୁ ସାହୁ କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ହୃଷିକେଶ ମହାନ୍ତି କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର କିଟ୍ ବାୟୋଟେକ୍ନୋଲୋଜିର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ସ୍ୱାର କିଟ୍ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ତଥା ଫକୀର ମୋହନ ବିଶ୍ୱବିଦ୍ୟାଳୟର ଫାକଲ୍ଟି ମେମ୍ବର ଉପସ୍ଥିତ ଥିଲେ ଏମ୍ଓୟୁ ସ୍ୱାକ୍ଷରିତ ପରେ କିଟ୍ ବିଶ୍ୱବିଦ୍ୟାଳୟ ଓ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି କିଟ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଆଜି ଏମ୍ଓୟୁ ସାଇନ୍ ହେଲା କିଟ୍ ୟୁନିଭର୍ସିଟି ଏଫ୍ ଏମ୍ ୟୁନିଭର୍ସିଟି ଭିତରେ ଆଉ ସେଥିରେ ଭାଇସ୍ ଚାନ୍ସେଲର ଆସିଥିଲେ ଏଫ୍ ଏମ୍ ୟୁନିଭର୍ସିଟିର ଏଇ ସାଇନିଂର ମେନ୍ ଇଣ୍ଟେନ୍ସନ୍ ହେଉଛି ଯେ କେମିତି ଯେଉଁ ରିଜନାଲି ଆମେ ଯେଉଁ ଦୁଇଟା ୟୁନିଭର୍ସିଟି ଅଛୁ ମିଶିକି କେମିତି କାମ କରିପାରିବୁ ଆଉ ଏଥିରେ ଆମେ ବେସିକାଲି ତିନିଟା ଜିନିଷକୁ ଫୋକସ୍ କରୁଛୁ କେମିତି ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେସନ୍ ଜଏଣ୍ଟଲି ଆମେ ତାକୁ ବଡ଼ ସ୍କେଲ୍ ଅପ୍ କରିବୁ ଆଉ ଗୋଟେ ମିଶିକି କେମିତି ଗୋଟେ ମେରାଇନ୍ ରିସୋର୍ସ ସେଣ୍ଟର ଉପରେ ଗୋଟେ ପ୍ଲାନିଂ କରିବୁ ଯାହା ଉପରେ ଚିଲିକା ଉପରେ କାମ କରିପାରିବୁ ଆଉ ଭିତରେ ଯେଉଁ ଏକ୍ସଚେଞ୍ଜ ହେବ ଫାକଲ୍ଟି ଭିତରେ ଷ୍ଟୁଡେଣ୍ଟ ଭିତରେ ପି ଏଚ୍ ଡି ସ୍କଲର୍ଙ୍କ ଭିତରେ ଏକ୍ସଚେଞ୍ଜ ଗୁଡ଼ା ହେବ ଆଉ ଆମେ ଦେଖୁଛୁ ଯେ କେମିତି ଓଡ଼ିଶା ଭିତରେ ଯେଉଁ ମିଶି କାମ କରିବୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଆଉ ଗୋଟେ ଆମର ଇନଷ୍ଟିଚ୍ୟୁଟ୍ ଏମିନିଏନ୍ସ କିଟ୍ ୟୁନିଭର୍ସିଟି ମିଶି କେମିତି କାମ କରିପାରିବୁ ଏଥିରେ ଆମେ ଜଏଣ୍ଟ ରିସର୍ଚ୍ଚ ପ୍ରୋଜେକ୍ଟକୁ ଡେଭଲପ୍ କରିପାରିବୁ ଯେମିତି ମୁଁ କହିଲି ଏବେ ଯେଉଁ ଆମର ଗୋଟେ ଆମର କୋଷ୍ଟାଲ୍ ବେଲ୍ଟ ଅଛି ଯେଉଁଟା ଏଫ୍ ଏମ୍ ୟୁନିଭର୍ସିଟି ବାଲେଶ୍ୱରରେ ଅଛି ଆଉ କିଟ୍ ଯେହେତୁ ଭୁବନେଶ୍ୱରରେ ଅଛି ମିଶିକି ଆମେ ବହୁତ ବଡ଼ ଗୋଟେ ସେଣ୍ଟର କରିପାରିବୁ ମେରାଇନ୍ ରିସର୍ଚ୍ଚ ସେଣ୍ଟର କରିପାରିବୁ ଯେଉଁଥିରେ ଆମେ ବହୁତ ଟାଇପ୍ର ଡ୍ରଗ୍ ଫ୍ରମ୍ ସି ପ୍ରୋଗ୍ରାମ୍ ଆରମ୍ଭ କରିପାରିବୁ ନୂଆ ନୂଆ ଡିସ୍କଭରି କରିପାରିବୁ ଚିଲିକାକୁ ନେଇକି ମଧ୍ୟ ତ ଏହା ହେଉଛି ଆମର ମେନ୍ ଉଦ୍ଦେଶ୍ୟ